ସୁନ୍ଦର ସୋରିଷ କ୍ଷେତ। এই କ୍ଷେତ ଦେଖିଲେ ମତେ ଗୀତ ଗାଇବାକୁ ଇଚ୍ଛା ହୁଏ। ଆଲୋ ହେଇ, ତୁ ଏଇଠି କଣ ଏକା ଏକା ଗୀତ ବୋଲୁଛୁ? ସେଇଠି ଆମ୍ବ ତୋଟାରେ ଆମେ ତତେ ଖୋଜୁଛୁ। ଆମ୍ବ ତୋଟାରେ ମୁଁ କଣ କରିବି? କଣ କରିବି ମାନେ, ଆଜି ପହଲି ରଜ, ଜାଣିନୁ କି? ସେଇଠୁ କଣ ହେଲା? ତୁ ପାଗେଳିଟା କିରେ, ଦୋଳି ଖେଳିବାନି ସେଇଠି? ତମେ ମାନେ ଯାଅ, ମୁଁ ଏଇଠି ସୋରିଷ ବିଲରେ ରହିବି। ତ ଆମେ ବି ଏଇଠି ରହିବୁ। ତମେ ମାନେ ବି ମୋ ସହିତ ଗୀତ ବୋଲିବ? ହଁ, ବୋଲିବୁ। ହଉ ଠିକ ଅଛି। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ, ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ। ଜାଣେ ନା କାହିଁ ମୋ ମନ ଝୁମି ଯାଏ ରେ, କାହିଁ ମୋ ଛାଇ ପଛେ ଧାଏ ରେ। ତାର ହସିବା, ତାର ଚାହିଁବା, ତଳେ ମନରେ ସଙ୍ଗୀତ ଲାଗେ ଏମିତି, ସତେ ଯେମିତି ଫେରି ଆସିଛି ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ଓହୋ, ମଜା ଆସିଗଲା। ସତରେ ତୃପ୍ତି, ତୋ ଗୀତ କିନ୍ତୁ ବହୁତ ବଢିଆ। ସତେ କି? ଆଚ୍ଛା କହିଲୁ, ତମେ ଦି ଜଣ ତ ଆସୁଛ, ଆଉ ଜଣେ କୁଆଡେ ଗଲା? ଆଉ ଜଣେ କିଏ? ଯାଇ ଫୁଲ। ଯାଇ ଫୁଲ କୁଆଡେ ଗଲା ଯେ? ସିଏ ମତେ କହିଥିଲା ସୋରିଷ ବିଲରେ ଆସିବାକୁ। ଆସିଲେ ଦି ଜଣ ମିଶିକି ଗୀତ ବୋଲିବା। ତୁ ଯାଇଫୁଲକୁ ଆଉ ପାଇବୁନୁ। କାଇଁ? ଯାଇଫୁଲ ତା ଯାଇଫଳ ସାଙ୍ଗେ ରଜରେ ଗୀତ ବୋଲୁଛି। ଏବେ ତ ଚାଲ ଦୋଳି ଖେଳିବା। ହଉ ଚାଲ।